ଗୋଟେ ଟେଷ୍ଟି ଲାଉ ତରକାରୀ ବନେଇବା ପାଇଁ ମୁଁ ଆଜି ନେଇଯାଇଛି ଏମିତି ଲାଉ କାଟିକି ବଡ଼ ବଡ଼ ପିସ୍ରେ, ତା ସହିତ ଆଳୁ, ତା ସହିତ ପିଆଜ ଗୋଟେ ବଡ଼ଟେ, ତା ସାଙ୍ଗରେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ଆଉ ଅଦା ରସୁଣ ଛେଚା। ତାପରେ ଦେଖନ୍ତୁ ପ୍ରୋସେସ୍ଟା କେମିତି କରୁଛି। ଫାର୍ଷ୍ଟ ମୁଁ କଢ଼େଇରେ ଦେଇଦେଲି ତେଲ, ସୋରିଷ ତେଲ, ଜିରା, ତେଜପତ୍ର ଆଉ ଲଙ୍କା। ସେଟା ଟିକେ ଫୁଟିଗଲେ ତା ଦେହରେ ଆମେ ଦେଇଦେବା ପିଆଜ। ତ ପିଆଜ ପକାଇଦେଲା ପରେ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ସିଏ ଟିକେ ହାଲକା ସେ ଗୋଲ୍ଡେନ୍ ହେଇଯାଉ, ଗୋଲ୍ଡେନ୍ କଲର୍ର ପିଆଜ। ପିଆଜ ଟିକେ ହେଇ ଆସିଲାଣି, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ। ତା ଦେହରେ ଆମେ ଅଦା ରସୁଣ ଛେଚା ଦେଇଦେବା। ଏବେ ଏଥିରେ ମୁଁ ଆଡ଼୍ କରିଦେଲି ଅଦା ରସୁଣ ଛେଚା। ଭଲସେ ଟିକେ ମସଲାକୁ ଡିପ୍ ଫ୍ରାଏ କରିବା। ରସୁଣରୁ କଞ୍ଚା ସ୍ମେଲ୍ ମାନେ ତା ଯେଉଁ ପଳେଇଲା ପରେ ଦେନ୍ ଏଥିରେ ଟିକେ ଟମାଟୋ ଆଡ଼୍ କରିବା। ଏବେ ଟମାଟୋ ଭଲସେ ସିଝିଯିବା ପାଇଁ ଏଥିରେ ଏବେ ଆମେ ଲୁଣ, ହଳଦୀ ଆଉ ସବୁ ମସଲା ଗୁଡ଼ା ଦେଇଦେବା। ଏବେ ଏଥିରେ ସବୁ ଗୁଣ୍ଡ ମସଲା, ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆମେ ଆଡ଼୍ କରିଦେବା ଆଉ ଆକୁ ଭଲସେ କଷି ନେବା। ଟିକେ କଲର୍ ପାଇଁ ଦେଇଦେବେ କାଶ୍ମୀରୀ ଚିଲ୍ଲି ଆଉ କସୁରୀ ମେଥି, ଏମିତି ଦେଇକି ତାକୁ ପୁଣି ମିକ୍ସ କରିଦେବା ଆମେ। ମସଲାରୁ ଟିକେ ତେଲ ଛାଡ଼ି ଆସିଲେ ସେଇଥିରେ ଆମେ ଆଳୁଟା ପକାଇକି ଟିକେ ଫ୍ରାଏ କରିବା। ଦେଖନ୍ତୁ, ସେଇ ମସଲାରେ ମୁଁ ଯେଉଁ କଟା ହେଇଥିବା ଆଳୁଟା ପକାଇଦେଲି ଆଉ ତାକୁ ଟିକେ ଆବଜର୍ଭ ହେବାକୁ ଛାଡ଼ିଦେବି, ମାନେ ଏମିତି ଟିକେ ଫ୍ରାଏ ହେବ ଆଳୁଟା ମସଲା ସହିତ। ତ ସେପଟେ ଚାଲନ୍ତୁ ଲାଉର ଟିକେ ପ୍ରିପେୟାର କରିବା, କେମିତି ପଡ଼ିବ ଆସିକି ତରକାରୀରେ, ସେଇ ଷ୍ଟେଜ୍ଟା ମୁଁ ଆପଣଙ୍କୁ ଦେଖାଉଛି। ୟାକୁ ମୁଁ ଟିକେ ଢାଙ୍କି ଦେଇଛି ସିଝିବା ପାଇଁ। ତାପରେ ନେକ୍ସଟ ହେଲା ମୁଁ ଏଇ ଲାଉ ଯେଉଁ କଟା ହେଇକି ଥିଲା ସେଇଥିରେ ଲୁଣ ଟିକେ, ହଳଦୀ ଟିକେ ଅଳ୍ପ, ତା ସାଙ୍ଗରେ ମିଟ୍ ମସଲା ଟିକେ ନାକୁ ଆଉ 1 ସ୍ପୁନ୍ କି 2 ସ୍ପୁନ୍ ବେସନ ଟିକେ ସ୍ପ୍ରିଙ୍କଲ୍ କରିଦେଇଛି। ଏଇନା ମୁଁ ୟାକୁ ମିକ୍ସ କରିଦେବି ଆଉ ଟିକେ ହାଲକା ଫ୍ରାଏ କରିକି ଏଇ ମସଲାରେ ଦେବି। ଦେଖନ୍ତୁ, ଏମିତି ହାଲକା କୋଟ୍ ଲାଗିଲା ତା ଉପରେ। ବେଶୀ ଦେବେନି, ଖାଲି ଜଷ୍ଟ ଫ୍ରାଏ ପାଇଁ ଟିକେ, ମାନେ ଟିକେ ଭଲ ଲାଗିବ ବୋଲି ତା ଉପରେ ଖାଲି ଗୋଟେ ହାଲକା ସା କୋଟ୍ ଦେଇକି ଆମେ ତାକୁ ଟିକେ ହାଲକା ଫ୍ରାଏ କରିଦେବା। ତ ଟିକେ ଫ୍ରାଏ ହେଇଗଲା ପରେ ତାକୁ ଏଇ ତରକାରୀରେ ଦେବା। ଏମିତି ଟିକେ ଫ୍ରାଏ କରିଦେଲା ପରେ ତାକୁ ଆଣିକି ସେ ଯେଉଁ ମସଲାରେ ଦେଇଦେବା, ତା ସହିତ ହାଲକା ପାଣି ଦେଇଦେବା। ଆମ ଲାଉ ତରକାରୀ ହେଇଯିବ ରେଡ଼ି। ଟିକେ ଏଇଟା ଫ୍ରାଏ ହେଇଗଲା ପରେ ଏଇ ଯେଉଁ ମସଲା ଆଳୁ ବାଲା ଏଇଟା ଏପଟ ସାଇଡ଼୍ଟା ଆଣିକି ଆ ଦେହରେ ମିକ୍ସ କରିଦେବା। ଆଳୁ ସହିତ ଏଇ ଲାଉଟା ମିକ୍ସ କରିଦେଲା ପରେ ଏଥିରେ ଟିକେ ପାଣି ଦେଇଦେବା ଆଉ 5-10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମ ତରକାରୀ। ଏବେ ଏଇଥିରେ ଟିକେ ପାଣି ଦେଇଦେବା ସିଝିବା ପାଇଁ। ତାପରେ ଢାଙ୍କୁଣାଟା ଦେଇକି ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ତରକାରୀଟା ଫୁଟିଗଲା ପରେ ଦେଖନ୍ତୁ କେଡ଼େ ସୁନ୍ଦର ପୁରା ରେଡ଼ି ଆମର ତରକାରୀ, ଲାଉ ତରକାରୀ। ଏମିତି ଥରଟେ କରନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା।